ନମସ୍କାର ମିତ୍ରମାନେ, ମୋ ନାଁ ଅଛି ଧନପାଣି। ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ନୂଆ ବ୍ଲଗରେ। ଆଉ ଆପଣମାନେ ଯେଉଁ ଏଇ ଗଛ ଦେଖୁଛନ୍ତି ନା, କଦଳୀ ଗଛ, ଭାଇ କଦଳୀ ଗଛ କେଉଁ ସାର ପକାଇବା ଉଚିତ, ଆଉ ଗଛ ବଢ଼ିବା ପାଇଁ, ଆଉ ଫଳ ମିଠା ଆଉ ଫଳକୁ ବଡ଼ କରିବା ପାଇଁ କ'ଣ ପିଡ଼ିଆ ପକାଇବା ଦରକାର ସେଇଟା ଆପଣମାନଙ୍କୁ କହିବି। ତା ସହିତ ଏଇ ଅମୃତଭଣ୍ଡା ଗଛ ବି ଦେଖିପାରୁଥିବେ। ଏ ଅମୃତଭଣ୍ଡା ଗଛ କମ୍ ଅମୃତଭଣ୍ଡା ଆସେ କ'ଣ ପାଇଁ ସେଇଟା ବି ଆପଣମାନଙ୍କୁ କହିବି। ଆଉ କେଉଁ ପିଡ଼ିଆ ପକାଇବାଟା ଠିକ୍ ଏଥିରେ ସେଇଟା ବି କହିବି। ମୋ ଭିଡ଼ିଓରେ ଯୋଉଠି ରୁହନ୍ତୁ। ଭାଇମାନେ, ଆପଣମାନେ ଯଦି ଯଦି ଗଛରେ ପାଣି ପକାଉଛ ନା, କଦଳୀ ଗଛରେ ଧ୍ୟାନ ରଖିବେ କଦଳୀ ଗଛ ମୂଳେ ପାଣି ଜମିକି ରହୁଛି କି ନା। ଯଦି ଜମିକି ରହୁଛି ନା ଭାଇ, ସେ ଗଛକୁ କ୍ଷତି ପହଞ୍ଚିପାରେ। ସେଥିପାଇଁ ଆପଣମାନେ ଏମିତି ଜାଗା ମାଟି ପକାନ୍ତୁ କଦଳୀ ଗଛରେ, ଯେମିତି ପାଣି ପକାଇଲେ ଗଡ଼ିକି ଆସିଲା ବେଲି ତଳୁ ସେମିତି ପାଣି ପକାନ୍ତୁ, କଦଳୀ ଗଛ ଉପରେ ସୁସ୍ଥ ରହେ। ଆଉ ଆପଣମାନେ କ'ଣ ସାର ପକାଉଛ ସେଇଟା ବି ଇମ୍ପୋର୍ଟାଣ୍ଟ ଭାଇ। ପଟାସ ସାର ପକାଉଛ ନା, କଦଳୀ କ'ଣ ପଟାସ ସାର କ'ଣ ସାହାଯ୍ୟ କରେ ବଢ଼ିବାରେ, ଆପଣମାନଙ୍କୁ ସେଇଟା ଆପଣମାନଙ୍କୁ କହିବା ଯେ ଭାଇ, ଆପଣମାନେ ଯଦି ପଟାସ ସାର ପକାଉଛ ନା, କଦଳୀ କି ମୋଟା କରିଥାଏ ଭାଇ। ଯୋଉ ଆପଣମାନେ ଏଇ ହଳଦିଆ ଦେଖୁଛ ନା, ଏଇ ହଳଦିଆ ରହେନି, ଗ୍ରୀନ ରହେ। ଯଦି ଆପଣମାନେ ପଟାସ ସାର ପକାଉଛ ତାହେଲେ ଗଛ ଗ୍ରୀନ ରହେ। ତା ସହିତ ଗଛ ବଢ଼େ, ଗଛ ଶକ୍ତିଶାଳୀ ବି ରହିଥାଏ। ତା ସହିତ ଫଳ ବି ବଡ଼ ହୋଇଥାଏ, ମୋଟା ହୋଇଥାଏ, କିମ୍ବା ମିଠା ବି ହୋଇଥାଏ ପଟାସ ସାରରେ। ଆପଣମାନେ ଏଇ ପଟାସ ସାର ପକାନ୍ତୁ, ଦେଖିବେ ଆପଣମାନେ ବହୁତ କିଛି ଭଲ ଆସିବ କଦଳୀ ଗଛରେ। ଆଉ ତା ସହିତ ଭାଇମାନେ, ଯଦି ଆପଣମାନେ ଯଦି ଗ୍ରୀନ୍ କରିବା ଚାହୁଁଛନ୍ତି ନା, ତାହେଲେ ସାର ପଟାସ ସାର ଆଉ ଖତ, ବିଭିନ୍ନ ପ୍ରକାର ଖତ ଆପଣମାନେ ପକାଇ ପାରିବେ। ଆଉ ପାଣି ଆବଶ୍ୟକତା ଭାଇ, ପାଣି ଆବଶ୍ୟକତା ଭାଇ, ପାଣି ଆପଣମାନେ ଯେ ପକାଉଛ ନା, ପାଣିଟା ଆବଶ୍ୟକତା। ପାଣି କେମିତି ପକାଉଛ ସେଇଟା ଆବଶ୍ୟକତା। ପାଣି ପକାଇଲା ଆମର ଟିକେ ଦେଖିକି ପକାଇବେ। ପାଣି ପାଣି ଜମୁଛି କି ପଳଉଛି ସେଇଟା ଆପଣ, ଯଦି ପାଣି ଜମୁଛି ତାହେଲେ ଆପଣମାନେ ମାଟି ଟିକେ ପକାଇବେ ସେ ଗଛ ମୂଳେ। ଆଉ ଆଉ ଦେଖିବା କଦଳୀ ଗଛ ବଢୁଛି ଭାଇ। କଦଳୀ ଗଛ ବଢିଲା ଟାଇମ୍ ନା, ଆପଣମାନେ ଯଦି କ୍ଷତ କ୍ଷତ ପକେଇ ପାରିବେ ତାହେଲେ ଆହୁରି ଭଲ ବଢିବ ଗଛ। ଭାଇ ମାନେ, ଆଉ ଗୋଟେ କଦଳୀ ଗଛ ଆପଣମାନଙ୍କୁ ଦେଖେଇବେ। ସେ କଦଳୀ କମ ହାଇଟ୍ ହେଲେ ଭାଇ ସେ କଦଳୀ ଭଲ ଆସେ, ମୋଟା ଆସେ। ଆଉ କଦଳୀ ଖାଇବା ବି ମିଠା ଲାଗେ। ଆଉ କଣ ପାଇଁ ଆସେ ମୋଟା, ଖାଇବା ମିଠା କଣ ପାଇଁ ଲାଗେ ସେଇଟା ତ ଆପଣମାନଙ୍କୁ ମୁଁ କହିବି। ଚାଲ ଦେଖିବା ଭାଇ ମାନେ, ଆପଣମାନେ ଦେଖିପାରୁଥିବେ କଦଳୀ ଭାଇ କଣ ପାଇଁ ଏତେ ମୋଟା ଆସେ, ଆଉ ଖାଇବାକୁ ବି ମିଠା କଣ ପାଇଁ ଲାଗେ ସେଇଟା ଆପଣମାନଙ୍କୁ କହିବେ। ଭାଇ ଭାଇ କଦଳୀ ଗଛ ନା, ଖାଇବାକୁ କଦଳୀ ଖାଇବା ମିଠା ଲାଗେ। ଆଉ କଦଳୀ ଗଛ ବି ପଡିଥାଏ, ଶକ୍ତିଶାଳୀ ବି ଅଛି ଭାଇ। କଣ ପାଇଁ ହେଲେ ଭାଇ, ଏଥିରେ ଗୋଟେ ପଟାସ ସାର ବୋଲି ଗୋଟେ ଅଛି, ସେଇଟା ପକାଯାଏ ଭାଇ। ପଟାସ ସାର ଯଦି ଆପଣ ମାନେ ପକେଇବ ନା, ତାହେଲେ ଗଛ ବଢିବାକୁ ଦିଏ, ଆଉ କିଛି କ୍ଷତି ବି କରିନଥାଏ। କ୍ଷତିରୁ ବି ରକ୍ଷା କରିଥାଏ ଭାଇ। ଯୋଉ ସେ ପଟାସ ସାରରେ ଯୋଉ ପକଉଛ ନା, ଗଛ ଶକ୍ତିଶାଳୀ କରେ। ଆଉ ସେ ଫଳ ମୋଟା କରେ, ଆଉ ଖାଇବା ବି ମିଠା ଲାଗେ ଫଳ। ଆଉ ଗଛକୁ ବି ଗ୍ରୀନ କରି ରଖିଥାଏ ଭାଇ। ଦେଖିଲେ ତ ପତ୍ର ଆପଣ ମାନେ ଦେଖିପାରୁଥିବେ, ପୁରା ଗ୍ରୀନ ହେଇକି ଅଛି। ପଟାସ ସାର ଖତ ବହୁତ ଆବଶ୍ୟକତା। ପାଣି ପାଣି ବି ଆପଣ ମାନେ ସବୁବେଳେ ସବୁବେଳେ ପକେଇବେ, ସକାଳୁ ଉପରଓଳି। ହେଲେ ବି ଆପଣ ମାନେ ଟିକେ ଦେଖୁଥିବେ ପାଣି ଜମୁଛି କଣ, ବାସ୍ ସେତିକି ପକେଇଲେ ଆପଣ ମାନେ କଦଳୀ ଗଛ ବାସ୍। ତାହେଲେ ଆପଣମାନଙ୍କୁ ଆଉ ଗୋଟେ କଦଳୀ ଗଛ ଦେଖେଇବେ, ସେ କଦଳୀ ଖାଣ୍ଡି ବି ଦେଖେଇବେ। ସେଇଟା ଫରକ କଣ ରହିଲା ଭାଇ, ସେ କଦଳୀ ନୂଆ ପାର କାରଣ କଣ, ସେ ସବୁ ବିଷୟ ବି କହିବେ। ଭାଇ ଦେଖିପାରୁଥିବେ କଦଳୀ ଖାନ୍ଦି କେତେ ଛୋଟ ଛୋଟ କଦଳୀ ହେଇଛି ଭାଇ। ଏତେ ଛୋଟ ଛୋଟ କଦଳୀ ହେବାର କାରଣ କଣ ଜାଣିଛ ନା ଭାଇ? ଭାଇ ଏ କଦଳୀ ହେଲା ଟାଇମ୍ ନା, ତାକୁ ପାଣିର ଅଭାବ ହୋଇଥାଏ ଭାଇ। ପାଣିର ଅଭାବ ହେଇଥିବ, ନହେଲେ ତ ସାର ଠିକ ସେ ଦେଇନଥିବେ ଭାଇ। ପାଣି ଆଉ ସାରର ଯଦି ଅଭାବ ରହିଥାଏ ନା ଗଛ, କଦଳୀ ଗଛ, ତାହେଲେ ଏତେ ଛୋଟ ଛୋଟ କଦଳୀ ହୋଇଥାଏ ଭାଇ। ଛୋଟ ଛୋଟ କଦଳୀ ହେବାର କାରଣ ଏ ସବୁ, ପାଣିର ଅଭାବ ଆଉ ଖତ ଏସବୁର ଅଭାବ ହୋଇଥିଲେ ହିଁ କଦଳୀ ଏତେ ଛୋଟ ଛୋଟ ହୋଇଥାଏ।